हेलो एवरीवन, गुड इवनिंग। अपन समस्त को चैनल ले पुनी थरे बहुत बहुत स्वागत जनाउछि। आशा करूछि अपन माने समस्त बहुत भल थिबे। आ मु किंतु टिके भल नै एबे, कने मो देहटा कोन पई भल होन जानिनि, कने बॉडी पेन सब होछि, मुंडो फुंडो सब बिंधा होछि, ठंडा मते माने ठंडा बदे भीतर बॉडी भीतर अछि कोन सेति पई मिथु होछि। मेडिसिन त चालछि म जेमिति कहली, आ त मु भाबु जे जल्दी जल्दी ठीक हो जाए, क्या एमती है मानते भल लगे नहीं, क्या घर एकुटिया जेहतु अच्छी सब कम करा पड़े, तापर देह खराब है मैंने इरीटेट लगे से तो विरक्ति मैंने काम तो करुँ, बट इच्छा न थी कम कले जमी लगे सेमती ही करा पड़ी मत, तो छाड़ कर तो पड़ो घर कम कि ना हेल्प करें जेहतु मत ये बेस राग लगे जो देह खराब होता है कम करा पड़े से बेस राग लगे मत, क्या हेल्प करने हजबैंड तो अफिस् पढ़ाऊँ आई करोना तो सत्यानाश कर सब रखीदे से छुट्टी थी एवं दु तीन दिन से छुट्टी नहीं रही जाती सब कम करती हेल्प कर दिखते, बट ए तो रही पारे मत सब करा पड़ी बुबू भी मत हेल्प कर भी क्लास चलती पे एग्जाम चलती बुबूर तो बहुत कष्ट मत तो छाड़ तुम कथा हूँ आज हूँ शुक्रवार एवं संध्या हो पाँचटा आल तो गणेश पूजा आज मुझे सकाल किसी ब्लॉग बनैली कहीं सब एनर्जी रखिली जो संध्या बेलू सब कम करी गणेश पूजा प्रिपेरेसन करी से गणेश पूजा मुझे घर ही डेकोरेसन करी डेकोरेसन जिनसमी किसी मार्केट में मिलूनि कहीं गणेश पूजा ये बम्बे जिते मुंबई में जिते हुए दिल्ली में सेत नुह कहीं करती प्राय कि आम ओडिया लोक जेहेतु सरी ओडिया लोक जेहेतु समस्ते घरे घरे किए कै किए करती ये सब मिसिकी करती समस्ते कि एथर करोना मैंने परमिशन आने पड़े तो से कहीं करना मुझे तीन वर्ष ये लगे तीन वर्ष है मुझे करुच्ची मुझे तीन वर्ष है ये लगे घर करुच्चे तो से भी पूजा करी घर आर वर्ष भी करी आर वर्ष नना को डाकली कि वर्ष हजबैंड मना कले क्या गुड़ा किए दरकार ना निजे घर कर खाली होम यज्ञा हेनी बाकी सब घर पूजा करी आसला ये जेहतु घर डेकोरेसन करी मुझ दीपावली फीपावली जो डेकोरेसन जिनस आने मुझे कौन कले ना खुद सब पूजा सरला दीपावली सरला मुझे रखीदे से जिनस डेकोरेसन जिनस अच्छी मुझे किनी था मार्केट में मिल जाए मानते मेहरुली गोटे जगह अच्छी जगह मिल जाता बट मिली एना सब मार्केट बल आम भी जवाब चाहूँ गहली की तो जो डेकोरेसन जिनस मो पाखे अच्छे से ही मुझे डेकोरेट करी आमती बन डेकोरेसन करी मुझे देखेबी आपण मानक खाली रेड पेपर आनी केवल कांथर चिपकियापी बाकी सब जिन मो पाखे थी लाइट फाइट भी अच्छी क्या दीपावली समस्त घर आजिकल तो लाइट जल्ला मुझे रखी लाइट से लगे डेकोरेसन करी प्लस करी कौन से राशि लड़ू करी आज बुंदिया से करी एत छाण छाणी करी आज मुझे मोदक कर था बट मोदक मोल्ड मत मिलला हाथ में करने टाइम टेकिंग एकुटिया को मो देह खराब को मुझे कर चेस्टा करी जी है करी ना हाँ गणेशर तो राशि लड़ू गणेशर तो राशि लड़ू मेन तो राशि लड़ू मुझे करी आउ बंदी भोग करी आ सब फ्रुट्स मगे पांच जीत फ्रुट्स मिलला से फ्रुट्स से नहीं आटा सब पूजा करी बाकी जमी पूजा पद्धति हुए सेमती सेटा तो काली पूजा मुझे देखेबी बट आज मुझे डेकोरेसन करा देखेबी प्लस लड़ू करी से बंदिया करी से देखेबी आउ कौन देखा था जो हिम्मत है तो मोदक बनइबि ना ना ठीक अच्छे तो चलो डेकोरेसन आरंभ करवा आप तो देखो ये माँ छुआ तीन जन आसीगलु सजाड़ापाई कहीं हजबैंड आसिक अफिश्रु पहुँचे पूर्व भाभी आम सजाड़ी दे तो ये जो रेड कलर पेपर जो आनी सजाड़ापी घर पर जो थे बहुत कम यूज हुए मो पाखे आउ तो किसी जाइबन दूर मार्केट तो पाख मार्केट जहाँ मिले से धरिकी आसली देखिले दुटा रेड पेपर दे दिली बाकी ये जो देखिले ना आपने कार्डबोर्ड रू काटिकी करछि जो कभर आम सब मैंने अनलाइन जो अर्डर आसे से काटिकी करछि टिके मंदिर टाइप रिके एमती काटिकी पछपटे जो पेपर टा लगे अठा में जो टेप सहित चिपके मोटा टेप सहित मुझे बुबू को मुझे सीधा करके तू गोटे जो पीरिक जो किल जो गोटे ये करदे ना सेलो टेप जो जमी हम कांथ थे अटकियापाई जस्ट एमती सुविधा है से करदेलु आम बुबू ये आसिक हेल्प कला मामाली भी पूरा मो सहित थिला एटे सजाड़ा जाए मुझ लास्ट जाए देखेबी केमती सजाड़ू कौन कलु आ पूजा तो मुझे काली करी पूजा आपण मानक सब देखेबी केमती कौन पूजा करी आज जमी कहली डेकोरेसन जिनस मो पाखे किसी अच्छे से मुझे टिके टे देखा ये देखो ये भी चिपकेदेली भल भाव चिपकेदेला टेबुल जो रखी से मुझे ठाकुर को बसेबी आठ जो स्टडी टेबुल था पीला से सैड कर हटे से पूजा करें मोर एपटे मंदिर जो जो घर अच्छे से घर पूजा करहबनी जगह कम अच्छी से घर कले जदि किए आसला भी सेपटे देखिए पलब आ भितर को आसवा दरकार ना तो से करदे कहीं तो आसबेनि आम माँ छुआ पूजा करूँ आई आज ये जो देखा माली
ଏଭଳିଆ ଅଛି ହଳଦିଆ ଯେଉଁ ଗେଣ୍ଡୁ ଫୁଲ ଭଳିଆ ଦେଖାଯାଉଛି ସେଇଟା ବି ସବୁ କିଣା ହେଇଥିଲା ଦୀପାବଳିରେ। ସେଗୁଡ଼ା ସରିଗଲା ପରେ ମୁଁ ତାକୁ ମୋର ପଲିଥିନରେ କଭର କରିକି ରଖିଦେଇଥିଲି, କାହିଁକିନା ଏଗୁଡ଼ା ପୁଣି ବହୁତ ପୂଜା ଆସୁଛି, ଆମ ମାନଙ୍କର ତ ବହୁତ ପୂଜା ପୂଜା ପର୍ବ, ତ ସେମିତି କରିକି ମୁଁ ତାକୁ ଡେକୋରେଟିଭ କରିଦେଉଛି। ଏସବୁ ଥିଲା ମୋ ପାଖରେ, ଗ୍ରୀନ ଆଉ ଏ ଗେଣ୍ଡୁ ଫୁଲ କଲର ଭଳିଆ ଯେଉଁ ଦେଖାଯାଉଛି ସିଏ ବି ଥିଲା। ଆଉ ଲାଇଟ୍ ତ ସମସ୍ତଙ୍କ ଘରେ ଆଜିକାଲି ଅଛି, ତ ଲାଇଟ୍ ଦେଇକି ମୁଁ ତାକୁ ପୁରା ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା। ମାମାଲି ମୋତେ ପୁରା ସେ ହେଲ୍ପ କରିଛ କଲା, ଏଇ ଦେଖନ୍ତୁ ଫାଇନାଲି କାନ୍ଥରେ ଯାହା ଯାହା ଚିପିବା କଥା ମୁଁ ସଜାଡ଼ି ଦେଇକି ଆମେ କରିଦେଲୁ। ଏମିତି ହିଁ ସଜାଡ଼ିଲୁ, ଯେତିକି ଜିନିଷ ଆଭେଲେବୁଲ୍ ଥିଲା ସେତିକିରେ ଠାକୁର ବି ସନ୍ତୁଷ୍ଟ ହୋଇଯିବେ, କାହିଁକିନା ଏଥର ତ ସବୁ ପୂଜା ସବୁଆଡ଼େ ତ ସବୁ କିଛି ବନ୍ଦ ହୋଇଛି, ଆଉ ଏଥିରେ କ'ଣ ଅଛି। ଆଉ ଲାଇଟ୍ ଅଫ୍ କରିକି ମୁଁ ଦେଖେଇଦେଉଛି, ଏଇ ଦେଖନ୍ତୁ ଲାଇଟ୍ ଅଫ୍ କଲା ପରେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ଦୁଇ ପ୍ରକାର ଲାଇଟ୍ ଥିଲା, ବଟ୍ ଏଇଟା ହିଁ ମୋତେ ଟିକିଏ ବେଶୀ ଭଲ ଲାଗିଲା, ରେଡ୍ ସହିତ ଗ୍ରୀନ୍ କମ୍ବିନେସନ୍ଟା। ତ ଏମିତି କରିକି ଲାଇଟ୍ଟା ଦେଇଦେଲୁ, ସଜାଡ଼ା ସରିଲା ମୋର, କାଲି ବାକି ଆଉ ସବୁ ଦେଖେଇବି ଆପଣମାନଙ୍କୁ। ତାପରେ ଆସିଲି ଏଠି ରାଶି ଲଡ଼ୁ ବନେଇବା ପାଇଁ, ଆଉ ରାଶି ଲଡ଼ୁ ବନେଇବା ପାଇଁ ରାଶି ଲଡ଼ୁ ବନେଇବି ଆଉ ମୋଦକ ବନେଇ ପାରିବିନି, କାରଣ ମୋର ଦେହ ଯେମିତି ମାନେ ସପୋର୍ଟ କରୁନି, ମୋତେ ସପୋର୍ଟ କଲେ ତ କିଛି ଗୋଟେ କାମ ମଣିଷ କରିବ, ତ ସେଥିପାଇଁ ତ ଏଠି 2 କପ୍ ରାଶି ଲଡ଼ୁ ନେଇଛି। ରାଶି ଲଡ଼ୁ ତ ସମସ୍ତେ ଜାଣିଛନ୍ତି ପ୍ରାୟ, ମୁଁ ଟିକେ ଟିକେ ଆପଣମାନଙ୍କୁ କହିଦେଉଛି। 2 କପ୍ ହ୍ୱାଇଟ୍ ରାଶି ନେଇଛି, କାରଣ କଳା ରାଶିଟା ଯେଉଁ ସେଇଟା ଯେଉଁ ଆସିଲା ଆଣିଲା ମାନେ ତାକୁ ଚୋପା ଫୋପା ଛଡ଼େଇ କରିବା ଗୋଟେ ଟାଇମ୍ ଟେକିଂ, ତ ସେଥିପାଇଁ ଏଇଟା 2 କପ୍ ଅଛି। ତାକୁ ଟିକିଏ ଆମେ ଡ୍ରାଏ ରୋଷ୍ଟ କରିବା, ମାନେ ଟିକିଏ ଲୋ ଫ୍ଲେମ୍ରେ ହିଁ ଟିକିଏ ଭାଜିଦେବା, ଯେମିତି ତା ଟିକିଏ କଞ୍ଚା ସ୍ମେଲ୍ଟା ପଳେଇବ, କଲର୍ କିଛି ଚେଞ୍ଜ କରିବା ନାହିଁ। ଜଷ୍ଟ ଦେଖିପାରୁଥିବେ ଗ୍ୟାସ୍କୁ ମୁଁ କେତେ ଲୋରେ ରଖିକି ମୁଁ ତାକୁ ଭାଜିଲି। ଭାଜିଲା ପରେ ଏଠି ମୁଁ 1.5 କପ୍ ଗୁଡ଼ ନେଇଥିଲି, ଆକ୍ଚୁଆଲି 1.5 କପ୍ ଗୁଡ଼ଟା କମ୍ ହୋଇଗଲା। 2 ଯେତିକି ନେବେ ରାଶି ସେତିକି ଗୁଡ଼ ନେବେ, ମୁଁ ଆଉ ଅଧକ ପୁଣି ପଛରେ ଗୁଡ଼ ଆଡ୍ କରିଦେଲି, ସେଥିରେ ଆଡ୍ କରିକି ଅଳ୍ପ ଟିକିଏ ପାଣି ଦେଇକି ତାକୁ ପୁରା ମେଲ୍ଟ କରିବା, ଯେମିତି ରାଶି ଯେଉଁ କ'ଣ ସେଟା ଆରିସା ପିଠାର ପାଗ ହୁଏ ସେମିତି ଇଆର ପାଗଟା ହେବ। ତା'ର ଟିକିଏ କମ୍ କଲେ ହେବ, କାରଣ ଆରିସା ପିଠାରେ ବେଶୀ ଟାଣ ପାଗ ହୁଏ, ଟିକିଏ ତାଠୁ କମ୍ କରେ। ଯେମିତି ତାଟିଆରେ ପାଣି ପକାଇଲେ ସେ ଯେମିତି ଚକୋଲେଟ୍ ଭଳିଆ ହୋଇଯାଉଥିବ, ହାତରେ ଟିକିଏ ସମୟ ଧରିଲା ପରେ ଚକୋଲେଟ୍ ଭଳିଆ ସଫ୍ଟ ଚକୋଲେଟ୍ ଭଳିଆ, ବା ଟିକିଏ ଟାଣ ହେଲେ ବି ଚଳିବ, ସେତିକି ପାଗଟା ଇଆର ହେବ। ରାଶି ଯେଉଁ ଆରିସା ରାଶିର ସରି ଆରିସା ପିଠାର ଯେମିତି ପାଗ ହୁଏ ସେମିତି ହିଁ ଏଠି ମୁଁ କରିଛି ତାକୁ। ଆକ୍ଚୁଆଲି ଯେତେବେଳେ ଢାଳିଛି ମୁଁ ଏଥିରେ, ସେଥିରେ ମୋ କ୍ୟାମେରା ଅଫ୍ ଥିଲା, ମୁଁ ଯେ ସବୁବେଳେ ମୋର ଟିକିଏ ମିଷ୍ଟେକ୍ ହେଇଯାଉ, ସେଥିପାଇଁ ସରି। ଢାଳିକି ଯେତେବେଳେ ମୁଁ ଗୋଳେଇଥିଲି ସେଇଟା କ୍ଲିପ୍ଟା ହିଁ ନାହିଁ ଟୋଟାଲ୍, ତାପରେ ତଳକୁ ଆଣିକି ଦେଖିଲା ବେଳକୁ ସେ କ୍ଲିପ୍ ମୋର ନାହିଁ ଟୋଟାଲ୍, କ୍ୟାମେରା ଅନ୍ କରିନଥିଲି। ଆଉ ତାପରେ ଏଠି ଆଣିଲା ପରେ ଟିକିଏ ଥଣ୍ଡା କଲା ମାନେ ସେ ତ ପୁରା ଲଡ଼ୁ ବନେଇ ହେବନି, ତ ଗରମ ଗରମରେ ବନେଇବାକୁ ପଡ଼ିବ, ତ ପାଣି ହାତ ହେଇକି ବନେଇବେ। ଆଉ ମୋର କିନ୍ତୁ ବହୁତ ମାନେ ଅଳ୍ପ ଟିକିଏ ବଞ୍ଚିଗଲା, ମାନେ ଲଡ଼ୁ ଆଉ ହେଲାନି, କାହିଁକିନା ଥଣ୍ଡା ହେଇଗଲା। ଏକୁଟିଆ ମୁଁ ନା ଆଉ କେହି କରିବାକୁ ନାହାନ୍ତି, ଯେହେତୁ ଏକୁଟିଆ କଲାବେଳକୁ ସିଏ ରହିଗଲା ହେଲାଣି ଲାଷ୍ଟକୁ, ସେ ଅଛି କିଛି କଥା ନାହିଁ। ମାମାଲିକ ବହୁତ ପସନ୍ଦ ଏଗୁଡ଼ା, ସେ ଖାଲି ବି ଖାଇଦେବ। ଯେତିକି ଲଡ଼ୁ ମୋର ବନେଇବା କଥା 10-15 ଖଣ୍ଡେ ଲଡ଼ୁ ସେ ହେଇଗଲା ପୂଜା ପାଇଁ, ବାକି କିଛି କଥା ନାହିଁ, କାରଣ ଏକୁଟିଆ ମୁଁ କେତେ କରିବି। ତାପରେ ହାତ ପୁରା ଗରମ ଗରମ ଥିବା ଅବସ୍ଥାରେ କରିବାକୁ ପଡ଼ିବ, ତ ସେଥିପାଇଁ ଆଉ ଇଏ ଦେଖନ୍ତୁ ଇଏ ସେମିତି କରିକି ସବୁତକ ଲଡ଼ୁ ମୁଁ ରେଡ଼ି କରିଦେବି। ତାପରେ ମୁଁ ବୁନ୍ଦିଆ ବି କରିବି, ସେଉ ବି କରିବି, କିନ୍ତୁ ସେଉଟା ଆଜି କରିବିନି, କାଲି କରିବି, ବୁନ୍ଦିଆଟା ହିଁ ଆଜି କରିବି। କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ତିଆରି ହେଲା। ମୁଁ ଆଜି କିଛି ଆପଣମାନଙ୍କୁ ଶୋ କରଉନି, କାରଣ ମୋ ପାଖରେ ଟାଇମ୍ ନାହିଁ, ତାପରେ ରୋଷେଇ ବି କରିବି, ରାତି ହେଇଗଲାଣି ବହୁତ ସେଥିପାଇଁ। ତାପରେ ଏଠି ଦେଖନ୍ତୁ ଏଇ ଆଉ ବୁନ୍ଦିଆ, ଏଇଟା ନେକ୍ସଟ ଡେ ମାନେ ଗଣେଶ ପୂଜା ଦିନ ସକାଳୁ, ଆଜିର ସକାଳୁର ଭିଡ଼ିଓ ଇଏ, ମୁଁ କାଲି ଆଉ ବୁନ୍ଦିଆ ବନେଇଲିନି, ରଖିଥିଲି, ସେଟା ବହୁତ ଜଲ୍ଦି ଜଲ୍ଦି ହୋଇଯିବ, ତ ସେଥିପାଇଁ ସକାଳୁ ସକାଳୁ ମୁଁ ଏଠି ବୁନ୍ଦିଆ ବନାଉଛି। ଆଉ ବୁନ୍ଦିଆ ଲଡ଼ୁର ରେସିପି କେମିତି ବୁନ୍ଦିଆ ବନେଇଲି, ତାପରେ ତାକୁ ଚିନି ସିରାରେ ପକେଇଲି, ତାପରେ ଲଡ଼ୁ କଲି, 3ଟା ପ୍ରୋସେସ୍ ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଆପଣମାନେ ଯଦି କିଏ ଦେଖିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଆଇ ବଟନ୍ରେ ହଉ ନହେଲେ ଡେସ୍କ୍ରିପ୍ସନ୍ ବକ୍ସରେ ହଉ ମୁଁ ତାର ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ବୁନ୍ଦି ହୋଇଛି, ଆଉ ମସ୍ତ ବୁନ୍ଦି ହୋଇଥିଲା, ଠାକୁରଙ୍କ କୃପା ଥିଲା, ବହୁତ ବଢ଼ିଆ ବୁନ୍ଦି ହୋଇଗଲା। ଆଉ ମୁଁ ଆଜି ଖାଲି ବୁନ୍ଦିଆ ବନେଇଛି, ଲଡ଼ୁ କଲିନି, କାରଣ ଲଡ଼ୁ ବହୁତ ଅଳ୍ପ ଦିନ ତଳେ ତିଆରି କରିଥିଲି, ତ ଖାଲି ବୁନ୍ଦିଆ କରିଦେବି ସେଉ ସେଇଟା ଆଜି। ତାପରେ ଗଣେଶ ପୂଜାରେ ଆମ ପଟେ ସେଉ ବୁନ୍ଦିଆ ଭୋଗ ହୁଏ, ତ ଭାବିଲି ମୁଁ ବି ଆଜି କରିଦିଏ। ତାପରେ ରାଶି ଲଡ଼ୁ ତ ଗଣେଶଙ୍କର ମେନ୍ ଭୋଗ ହୁଏ, ଆଉ ମୋଦକ ବି ହୁଏ, ବଟ୍ ମୋଦକ ମୁଁ କରିପାରିଲିନି, ମୋଲ୍ଡ ଥିଲେ ହଁ ଫଟାଫଟ ହେଇଯାଇଥାନ୍ତା, ବାକି ମୋଲ୍ଡ ନଥିଲା ଯେହେତୁ ସେମିତି ସେଥିପାଇଁ କଲିନି। ତାପରେ ସେଉ ଛାଣିକି ତାପରେ ବୁନ୍ଦିଆ ନା ସରି ବୁନ୍ଦିଆ ଛାଣିବି, ତାପରେ ସେଉ ଛାଣିଦେବି, ତାପରେ ମୁଁ କ'ଣ କ'ଣ ପ୍ରିପାରେସନ୍ କରିକି ରଖିଛି ମୁଁ ସେଇଟା ଆଜି ପୂଜା ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପ୍ରିପାରେସନ୍, କାଲି ମୁଁ ଓନ୍ଲି ଏଇ ଯେଉଁ ଲଡ଼ୁଟା କରିଦେଇଥିଲି, ଆଜି ସେ ମାନେ ବୁନ୍ଦିଆ କଲି ଆଉ ଥରେ, ଆଉ ଇଏ ସେଉ ବନେଇଛି, ଆଉ ଏଠି ସବୁ ପ୍ରକାର ଫ୍ରୁଟ୍ସ ମୁଁ ସଜାଡ଼ିକି ରଖିଛି। ଆଜିର ସୁଟ୍ ମୁଁ କରୁଛି ମାନେ ଗଣେଶ ପୂଜା ଦିନର, ଆଉ ପୂଜାଟା ମୁଁ ପରେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଠି ଦେଖନ୍ତୁ ସବୁ ଫଳମୂଳ ଏଠି ଧୋଇକି ରଖିଦେଇଛି, ଯେତିକି ଫଳ ପୂଜା ହେବ। ଏଠି ଫୁଲ ଆମ୍ବଡାଳ, ଏଥିରେ ଦୁବ ଫୁଲ ଆମ୍ବଡାଳ, ଏଠି ଗୋଲାପ ଫୁଲ ଅଛି, ଆମ୍ବଡାଳ ଅଛି, ଇଏ ଦୁବ ବରକୋଳି ପତ୍ର, ଏଠି ବି ଧଳା ଫୁଲ ଅଛି। ଏଠି ଠାକୁରଙ୍କ ପାଇଁ ବସ୍ତ୍ର ଆଣିଥିଲି, ତାଙ୍କର ଯେଉଁ ଚୁନରୀ, ଆଉ ଏଥିରେ ତାଙ୍କ ମାଳି ଅଛି, ଆଉ ଏଥିରେ ମୋର ଠାକୁର ଅଛନ୍ତି ଏଥିରେ। ଆଉ ବାସନ କୁସନ ଯେତିକି ପୂଜାରେ ଲାଗିବ ଏଠି ସବୁ ମୁଁ ଧୋଇ ଧୁଆକି ରେଡ଼ି କରିଦେଲି।
ଏଇଥିଲା ମୋର ଛୋଟ ପ୍ରିପାରେସନ୍ ଟିକେ ମୁଁ ଘରେ ତ କରୁଛି ଆଉ କିଛି ତ ବାହାରୁ ମାନେ ଆଣି ହେବନି ତ ଦେଖନ୍ତୁ ଏଇଠି ଆମେ ସଜାଡ଼ିଛୁ ମାଆ ଛୁଆ ତିନି ଜଣ ମିଶିକି ଆଉ ବାକି ପ୍ରିପାରେସନ୍ ଏଇଠି ମୋର ସବୁ ଅଛି ଆଉ ଦେଖନ୍ତୁ ତ ଏଇଥିଲା ମୋର ଆଜିର ଗୋଟେ ଛୋଟ ପ୍ରିପାରେସନ୍ ଆଜି କାଲିର ଆଉ ଆଜିର ମିଶିକି ଆଉ ମୋର ତ ଆପଣମାନେ ଜାଣିଥିବେ ଦେହ ଭଲ ନଥିବାରୁ ଯାହା ବି ହେଲେ ଠାକୁରଙ୍କ କୃପା ରହିଲା ମୁଁ ସବୁ ଆରାମରେ କରିପାରିଲି ଆଉ ତ ଆଜିର ଏଇ ଛୋଟ ବ୍ଲଗ୍ଟି ପ୍ରିପାରେସନ୍ ପୂଜା ପ୍ରିପାରେସନ୍ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବା ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ରହିଲି ପୁଣି ଦେଖା ହେବ କାଲିର ବ୍ଲଗ୍ରେ ବାଏ ବାଏ।